Hello everyone, welcome to my YouTube channel. ଜାଗାଟା ଦେଖିଲେ ଜାଣିଲା ଜାଣିଲା ପରି ଲାଗୁଛି ନା? ଯଦି ଜାଣିପାରୁଥିବେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଜାଗାଟା ହେଉଛି ଏସ୍ପ୍ଲାନେଡ଼୍। ଆଜି ସକାଳୁ ସକାଳୁ କିଟୁର ମୁଣ୍ଡକୁ କ'ଣ ଉଠିଥିଲା କେଜାଣି, ତାର ଏକା ଜିଦି, ଆଜି ଏସ୍ପ୍ଲାନେଡ଼୍ ଯିବା, ଏସ୍ପ୍ଲାନେଡ଼୍ ଯିବା। ତ ଆଜି ଆମର 4ଟା ବେଳେ ଟିକେ ଅଲଗା ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଲଞ୍ଚ ଟାଇମ୍ରେ। ଲଞ୍ଚ ଟାଇମ୍ ଆକ୍ଚୁଆଲି ହେଇନଥିଲା, ଆମେ 11ଟା ପାଖାପାଖି ଗଲୁ। ଯେହେତୁ 11ଟା ପାଖାପାଖି ଗଲୁ, ତ ମଲ୍ଟା ପୁରା ଫାଙ୍କା ଥିଲା। ତାର ଏସ୍ପ୍ଲାନେଡ଼୍ ଯିବାର ମୂଳ କାରଣ ହେଉଛି ସେଠି ଯାଇକିରି ଗେମ୍ ଜୋନ୍ରେ ଖେଳିବା। ତାକୁ ଆଗେ ଗେମ୍ ଜୋନ୍କୁ ପସେଇ ଦେଲେ ତାର ସବୁକିଛି ଶାନ୍ତ। ଗେମ୍ ଜୋନ୍ରେ ଆକ୍ଚୁଆଲି ରୁଲ୍ ହେଉଛି କ'ଣ, ଅଧଘଣ୍ଟାକୁ 450 ଟଙ୍କା, ଘଣ୍ଟାକୁ 600 ଟଙ୍କା। ଆଉ ଏବେ ଯେହେତୁ କ'ଣ ଗୋଟେ ଅଫର୍ ଚାଲିଥିଲା, ଘଣ୍ଟାକୁ 600 ଟଙ୍କା ଦେଲେ ଆଉ ଘଣ୍ଟାଏ ଏକ୍ସଟ୍ରା ଖେଳିବାକୁ ମିଳୁଥିଲା। ତ ଫାଷ୍ଟ ମୁଁ 450 ଟଙ୍କା ଦେଇକିରି ଅଧଘଣ୍ଟା ପାଇଁ କାଟିଥିଲି। ଯେହେତୁ ଦେଖିଲି ଅଫର୍ଟା ଭଲ ଅଫର୍ଟେ ଅଛି, ସେଥିପାଇଁ 600 ଟଙ୍କା ଦେଇକିରି କାଟିଲି ଟିକେଟ୍ ଗୋଟେ। ତ ସେ 2 ଘଣ୍ଟା ସେଠି ପୁରା ମନ ଇଚ୍ଛା ଉତ୍ପାତ ତାର କଲା। 2 ଘଣ୍ଟା କେମିତି କ'ଣ ବିତିଗଲା, ସେଇଟା ତ ତାକୁ ବି ଜଣାପଡ଼ିଲାନି, ଆମକୁ ବି ଜଣାପଡ଼ିଲାନି। ଆକ୍ଚୁଆଲି ତାକୁ ଆମେ ଛାଡ଼ି ଦେଇକିରି ଆମେ ଟିକେ ବାହାରେ ବୁଲୁଥିଲୁ। ଆଉ ସେଠି 2 ଘଣ୍ଟା ଆମେ ଠିଆ ହେଇକି ତାର କ'ଣ ମାଙ୍କଡ଼ ନାଚ ଦେଖିବୁ? ତାପରେ ସେ ସେଠୁ ବାହାରିଲା ପରେ ତାର ପୁଣି ମୁଣ୍ଡରେ ପଶିଲା, ଆମେ ଟାଇମ୍ ଜୋନ୍ ଯିବା। ଟାଇମ୍ ଜୋନ୍ ଯିବା ପାଇଁ କାର୍ଡ଼ ଦରକାର। ମୋ କାର୍ଡ଼ରେ ଯେତିକି ପଇସା ଥିଲା, ସେତିକି ପଇସାରେ ମୁଁ ଖେଳି ଦେଇଥିଲି। ତ ସେଥିପାଇଁ ତାକୁ ନେଇକିରି ଭୁଲେଇଲା ପରିକା ଏମିତି ଏମିତି ଏ ଗାଡ଼ି ଚଲା, ଏ ଇଏ ଚଲା, ସିଏ ଚଲା, ସେଠି ସେଇଥିରେ ତାର ଖୁସି। ସେଇଟା ଟିକେ ସରିଲା। ସରିଲା ପରେ ସେ ବିଭିନ୍ନ ପ୍ରକାର ଗେମ୍, ଇଏ ସିଏ, ସେ କାର୍ଡ଼ ବରଂ ପଇସା ନଥାଉ, ସିଏ ତା ଦେହରେ ପଶିକିରି ତାର ଏନ୍ଜୟ କରିବା କଥାଟା କରୁଥିଲା। ତା ସହିତ ଆମର ବି ବୁଲାବୁଲି ସେମିତିକି ଚାଲିଥିଲା। ଟାଇମ୍ ଜୋନ୍କୁ ଆସିଲା ପରେ ମାନଙ୍କୁ ବି ଜଣାପଡ଼ିବନି ଟାଇମ୍ଟା କେତେବେଳେ କ'ଣ ପଳେଇଯିବ। ଏତେ ପ୍ରକାରର ଗେମ୍ ସିଷ୍ଟମ୍ ସେଠି ଅଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଆମର ସେଠି ଯେତେବେଳେ କିଟୁ ଖେଳୁଥିଲା, ଆମେ ସେତେବେଳେ ଯାଇଥିଲୁ ଟିକେ ହୋମ୍ ସେଣ୍ଟର। ହୋମ୍ ସେଣ୍ଟର ଯିବାର ରିଜନ୍ ଥିଲା କ'ଣ, ଏବେ ତ end of the season sale ଚାଲିଛି ନା, ସବୁଠି କିଛି ନା କିଛି, କିଛି ନା କିଛି ଅଫର୍ ଚାଲିଥିଲା। କିନ୍ତୁ ଅଫର୍ ଯେଉଁମାନେ ଆଣୁଥିବେ, ଦେଖୁଥିବେ, ଯେଉଁଗୁଡ଼ା ଭଲ ଜିନିଷ ସେଥିରେ ବିଲକୁଲ ବି ଅଫର୍ ନଥିବ। ବାସ୍ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଥିରେ ଏତେ ପରସେଣ୍ଟ ଅଫ୍, ସେଥିରେ ସେତେ ପରସେଣ୍ଟ। ମୁଁ ଯାଇଥିଲି ପିଲୋ ଆଣିବା ପାଇଁ। ପିଲୋରେ ଅଫର୍ ନାହିଁ, ପିଲୋ କଭର୍ରେ ଅଫର୍ ଅଛି। ପିଲୋ କଭର୍ର ଅଫର୍ କ'ଣ, ସେ ପୁଣି ଯେଉଁଟା 700 ଟଙ୍କାର ପିଲୋ କଭର୍ 350 ଟଙ୍କାରେ। କିଏ ଆଜ୍ଞା 350 ଟଙ୍କା ଦେଇକିରି ପିଲୋ କଭର୍ ଆଣିବ କହିଲେ, ଗୋଟିଏ ପୁଣି? ତାପରେ ସେଠି ସବୁ ବୁଲାବୁଲି ସରିଲା ପରେ ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ଘରକୁ ଆସିକି ଖାଇବା ବନେଇବା ହେକ୍ଟିକ୍ ହେଇଯିବ, ସେଥିପାଇଁ ଆମେ ସେଇଠି ଫୁଡ଼୍ କୋର୍ଟରୁ ଖାଇବା ଅର୍ଡ଼ର କରିଥିଲୁ। ଗୋଟେ ଭେଜ୍ ଥାଳି ଥିଲା, ଯାହାର ଦାମ ଥିଲା 279 ଟଙ୍କା, ଟ୍ୟାକ୍ସ ସହିତ 293। ଯେଉଁ ଏ ଯେଉଁ ଉତ୍ତାପାଟା, ୟାର ଦାମ ଥିଲା 120 ଟଙ୍କା। ଆଉ ଗୋଟେ ଠୁଙ୍କା ପୁରୀ ଏମିତି ମଗେଇଥିଲୁ, ତାର ଦାମ ଥିଲା 160 ଟଙ୍କା। ଖାଇକିରି ଫେରିଲୁ ଆଉ।